ଆଜି ରହିଛନ୍ତି ଦୀର୍ଘ ଦିନ ହେଲାଣି ଯଦି କହିବା ତାଙ୍କ ସ୍ୱାମୀଙ୍କ ଘର ଆଗରେ ସେ ଧାରଣାରେ ବସିଛନ୍ତି। ତାଙ୍କର କେବଳ ଗୋଟିଏ ଦାବି ତାଙ୍କ ପୁଅ ଯିଏ ରହିଛି ତାଙ୍କ ପିଲାକୁ ବାପାର ପରିଚୟ ମିଳୁ, ତାଙ୍କର କୌଣସି ଧନ ସମ୍ପତ୍ତିରେ ଲୋଭ ନାହିଁ। ସେ ଏ କଥା ବାରମ୍ବାର ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ପୂର୍ବରୁ ଦେଖିଛେ ମହିଳା କମିଶନର ଯେତେବେଳେ ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ ସେତେବେଳେ କେବଳ ଦୀପିକା ଆସିଥିଲେ ମହିଳା କମିଶନରଙ୍କୁ ଦେଖା କରିବା ପାଇଁ, କିନ୍ତୁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଦିନେଶ ସେ ଆସିନଥିଲେ ଏବଂ ସେ ସେତେବେଳେ କହିଥିଲେ କି ତାଙ୍କ ପାଖକୁ କୌଣସି ପ୍ରକାର ନୋଟିସ୍ ପହଞ୍ଚି ପାରିନି। ତେଣୁକରି ବର୍ତ୍ତମାନ ଯଦି କହିବା ମହିଳା କମିଶନର ତରଫରୁ ତାଙ୍କୁ ସ୍ୱତନ୍ତ୍ର ନୋଟିସ୍ ଦିଆଯାଇଛି, ଯେହେତୁ ଆଜି ଆସିକି ଦୀପିକା ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ମହିଳା କମିଶନରଙ୍କର ପ୍ରତିକ୍ରିୟା ନେଉଥିଲୁ, ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହିଲେ କି 14 ତାରିଖ ଅର୍ଥାତ୍ ଅକ୍ଟୋବର 14 ଯାହା ନୋଟିସ୍ କରାଯାଇଥିଲା ଅର୍ଥାତ୍ ଗତକାଲି ଉଭୟ ପକ୍ଷଙ୍କୁ ନୋଟିସ୍ କରାଯାଇଛି। ଆଜି ଯେହେତୁ ଦୀପିକା ଆସିକି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ସବୁଠୁ ବଡ଼ ପ୍ରଶ୍ନ ରହିଛି, କାରଣ ପୂର୍ବଥର ଯେତେବେଳେ ଦିନେଶଙ୍କ ପାଖକୁ ନୋଟିସ୍ ଯାଇଥିଲା ସେ ପୂର୍ବତର ଆସିନଥିଲେ, ସେ ଗୋଟେ କଥା କହିଥିଲେ କି ତାଙ୍କ ପାଖକୁ ନୋଟିସ୍ ଯାଇନଥିଲା। ଏଥରକ ଯଦି ଦେଖୁଛେ ମହିଳା କମିଶନରଙ୍କ ତରଫରୁ ଏସ୍ପିଙ୍କ ମାଧ୍ୟମରେ ନୋଟିସ୍ ଦିଆଯାଇଛି ଏବଂ କାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି ଦିନେଶ ଆସିବେ କି ନାହିଁ, ସେଇଟା ବଡ଼ ପ୍ରଶ୍ନ। ଯଦି ଆସୁଛନ୍ତି ସେମାନଙ୍କ ଭିତରେ ପ୍ରଥମେ ତ ମହିଳା କମିଶନର ଯେଉଁଭଳି ଭାବରେ କହୁଥିଲେ କି ତାଙ୍କ ଭିତରେ ଆପୋଷ ବୁଝାମଣା କରି କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ତା ଉପରେ ମହିଳା କମିଶନର ରଖିଛନ୍ତି କାରଣ ପ୍ରତିକ୍ରିୟା ରଖିଛନ୍ତି କି କିଭଳି ଭାବରେ ଆପୋଷ ବୁଝାମଣାରେ ସବୁକିଛି ସମସ୍ୟାର ସମାଧାନ ହୋଇପାରିବ। ଅନ୍ୟପଟେ ଆମେ ଦେଖୁଛେ ଦିନେଶଙ୍କୁ ଯେତେବେଳେ ପୂର୍ବରୁ ନୋଟିସ୍ କରାଯାଇଥିଲା ସେ ପୂର୍ବଥର ମଧ୍ୟ ଆସିନଥିଲେ ମହିଳା କମିଶନରଙ୍କ ପାଖକୁ, ବର୍ତ୍ତମାନ ଯେଉଁ ନୋଟିସ୍ ହୋଇଛି ଦୀପିକା ଆସିକି ପହଞ୍ଚି ସାରିଛନ୍ତି, ସେ ସେହି ସମାନ ଢଙ୍ଗରେ ସମାନ କଥା କହିଛନ୍ତି କି ମୋର କୌଣସି ପ୍ରକାର ଅର୍ଥ ରାଶି ଦରକାର ନାହିଁ, କେବଳ ମୋ ପିଲାକୁ ତା'ର ବାପାର ପରିଚୟ ମିଳୁ। କାରଣ ଯେହେତୁ ସେ ଏବେ ଛୋଟ ଅଛି, କାଲି ସକାଳେ ସେ ସ୍କୁଲରେ ପାଠ ପଢ଼ିବ, ନିହାତି ତା ବାପାର ପରିଚୟ ଆବଶ୍ୟକତା ରହିଛି। କାରଣ ଦୀର୍ଘ ଦିନ ହେଲାଣି ସେ ତାଙ୍କ ଘର ଆଗରେ ବସିଛନ୍ତି, ଛୋଟ ପିଲାଟି ରହିଛି, ସେଥିପାଇଁ ସେ ସେହି କଥାଟି ମଧ୍ୟ ମହିଳା କମିଶନଙ୍କ ପାଖରେ ଆଜି ମଧ୍ୟ ସେ କଥାଟି ସେ ପୁନର୍ବାର କହିଛନ୍ତି ଏବଂ ମହିଳା କମିଶନର ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ। ସେ ମଧ୍ୟ କହିଛନ୍ତି କେବଳ କାଲି ଗୋଟେ ଦିନକୁ ଅପେକ୍ଷା, କାଲି ଯେତେବେଳେ ଦିନେଶ ଆସୁଛନ୍ତି କି ନାହିଁ ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ଆସୁଛନ୍ତି ଉଭୟଙ୍କ ପକ୍ଷରେ ଆପୋଷ ବୁଝାମଣା ହେବ ଯାହା ସୂଚନା ରହିଛି, ମହିଳା କମିଶନର ଯାହା ସୂଚନା ଦେଉଛନ୍ତି। ନିବେଦିତା ଚିନ୍ମୟୀ, ଦିନେଶଙ୍କୁ ପୂର୍ବରୁ ମଧ୍ୟ ନୋଟିସ୍ ହେଇଥିଲା କିନ୍ତୁ ସେ କହିଥିଲେ ଯେ ମୋ ପାଖକୁ ସେଭଳି କୌଣସି ନୋଟିସ୍ ଆସିନି। ଚିନ୍ମୟୀ, ଡେଡ୍ଲାଇନ୍ କେଉଁ ପର୍ଯ୍ୟନ୍ତ ଥିଲା? ଆସନ୍ତାକାଲି ହିଁ ଡେଡ୍ଲାଇନ୍ ଥିଲା। ଯଦି ଆମେ ଦେଖୁଛେ ପୂର୍ବରୁ ଯେତେବେଳେ ନୋଟିସ୍ କରାଯାଇଥିଲା ସେତେବେଳେ ତାଙ୍କୁ ଯାହା ମହିଳା କମିଶନର କହୁଥିଲେ ବା ଦୀପିକା ଯେଭଳି ଭାବରେ ଅଭିଯୋଗ କରିଲେ ତାଙ୍କୁ ମେଲ୍ କରାଯାଇଥିଲା ଏବଂ 4-4 ଥର ନୋଟିସ୍ ଦିଆଯାଇଥିଲା, କିନ୍ତୁ 4 ଥର ନୋଟିସ୍ ଦିଆହେଲା ପରେ ମଧ୍ୟ ସେ କହିଥିଲେ କି ତାଙ୍କ ପାଖରେ ନୋଟିସ୍ ପହଞ୍ଚିନି। ଅନ୍ୟପଟେ ଆପଣ ମଧ୍ୟ ଦେଖିପାରୁଥିବେ ଏବେ ଯାହା ବାହାରିଲେଣି ସେମାନେ, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ସେ ଏବେ ମହିଳା କମିଶନରଙ୍କ ସହିତ ଆଲୋଚନା କରି ଫେରୁଛନ୍ତି, ଆପଣ ଯାହା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି କ'ଣ ଆଲୋଚନା କଲେ ଏବଂ କ'ଣ ନିଷ୍କର୍ଷ ବାହାରିବ। ମ୍ୟାଡ଼ାମ୍ ଆପଣ ମହିଳା କମିଶନରଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା ହେଲା, କ'ଣ ସେ? ଆକ୍ଚୁଆଲି ମୁଁ ମ୍ୟାଡ଼ାମ୍ ସହିତ ଆଲୋଚନା କଲି କେମିତି ଆମର ଘର ସଂସାର କେମିତି ବସିବ, କାରଣ ମହିଳା ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କେ ବି ଗୋଟେ ମହିଳା, ସେ ଅବଭିଅସ୍ଲି ଗୋଟେ ମହିଳାର ଦୁଃଖ ବୁଝିପାରେ, କାରଣ ଆମେ ଆସୁଛୁ କି କେମିତି ଗୋଟେ ମହିଳାର ମାନେ ଗୋଟେ ପାରିବାରିକ ଗୋଟେ କଳି ଥିବ କି କ'ଣ ଥିବ ତାକୁ କେମିତି ମିଶେଇବେ ସେ ଜିନିଷଟା ମୁଁ ଚାହୁଁଥିଲି, କେମିତି ମୋ ହଜବେଣ୍ଡକୁ କେମିତି ପନିସମେଣ୍ଟ ନହେଇକି କେମିତି ଆମର ଘର ସଂସାର କରିବୁ। ଆଉ ଯେଉଁ ଗୋଟେ ଛୋଟ ଛୁଆ ଅଛି, ଯାହା ଆମେ ଭୁଲ କରୁଛୁ ତ କରୁଛୁ, କେମିତି ମୋ ଛୁଆ କେମିତି ପନିସମେଣ୍ଟ ନ ପାଇକି କେମିତି ତା'ର ବାପାର ପରିଚୟ ପାଉ, ଆଉ ଆଗାମୀ ଦିନରେ ସେ କେମିତି ଆମର ମାନେ ଘର ସଂସାର କେମିତି ଗଢ଼ି ଉଠୁ। ସେ ପୂର୍ବରୁ ଦେଖିଛେ ତାଙ୍କୁ ନୋଟିସ୍ କରାଯାଇଥିଲା ସେ ଆସିନଥିଲେ, ଆପଣଙ୍କର ଆଶା ଅଛି? ଦେଖନ୍ତୁ, କୌଣସି ପ୍ରକାର ସେ ମାନେ ମାନେ ଆଇନକୁ ସମ୍ମାନ ତ ଟୋଟାଲି କରୁନାହାନ୍ତି, ଯେହେତୁ ଦେଖାଯାଉ କି ସେ ଏସ୍ପିଙ୍କୁ ମ୍ୟାଡ଼ାମ୍ ଲେଖିଛନ୍ତି ଚିଠି, ତ ନିଶ୍ଚୟ ସେ ଆସିବେ ବୋଲି ଗୋଟେ ଆଶା ଅଛି। କେଜାଣି କାଲି ଦେଖାଯିବ କ'ଣ, ମାନେ ମୁଁ ତ ଆଜି ଦେଖନ୍ତୁ 13-14 କରିଥିଲି, ଆଉ ମୁଁ ବି ଧାରଣାସ୍ଥଳୀରେ ରହୁଛି, ଆଉ ମୁଁ ବି ମାନେ ଫୋନ୍ ବି କରିଥିଲି କି କାଲି ଫୋନ୍ କରିଥିଲି କି କେତେଟାରେ ଅଛି, କାରଣ ନୋଟିସ୍ ମୋତେ କିଛି ହେଇନି, ତ ନୋଟିସ୍ ନହେଲେ ମୋତେ କେତେ ଦୂରରୁ ଆସିବାକୁ ପଡ଼ୁଛି, ମୁଁ କେତେ ହାରାସମେଣ୍ଟ ହେଉଛି, ତ ମୁଁ ବି ଫୋନ୍ କରି ପଚାରିଥିଲି କି କେତେଟାବେଳେ ଅଛି କ'ଣ ଅଛି, ତ ସିଏ ବି ମୋତେ କହିଥିଲେ କି 10ଟାରେ ଅଛି, ଆର ଯଦି କହୁଛନ୍ତି ଆପଣ ମାନେ ଅଛି ହେଲେ ଆପଣ ଟିକିଏ ଚେକ୍ କରିକି କାହିଁକି କହିଲେନି।
ମୁଁ ବି ବହୁତ ଦୂରରୁ ଆସିଛି କାରଣ ମୁଁ ବି ଦେଖନ୍ତୁ ମୋ ମା ମୋ ସାଙ୍ଗରେ ଆସିଛନ୍ତି ଆମର ବି ଦେଖ ସାମାନ ଆମେ କ'ଣ ଯଦି ଜାଣିଥାନ୍ତୁ କି ଜାଣିଥାନ୍ତୁ ତ ଆମର ଲୁଗାପଟା କି ଆମେ କେଉଁଠି ଷ୍ଟେ କରିବୁ କି କ'ଣ କରିବୁ ଏଇଟା ଗୋଟେ ହାରାସମେଣ୍ଟ ହେଲା ଚିଠିଟି ତ ଆଟଲିଷ୍ଟ କରିବା କଥା ଥିଲା ନହେଲେ ଅମୁକ ଦିନରେ ମ୍ୟାଡ଼ାମ୍ ଅଛି ଆଉ ତୁମେ ଆସ ବୋଲି କହିବା କଥା ତାଙ୍କେ କୌଣସି ପ୍ରକାର କିଛି ତ କରୁନାହାନ୍ତି ଖାଲି ଗୋଟେ ଡେଟ୍ ମେନସନ୍ କରିଦେଇଛନ୍ତି କାଗଜଟାରେ ସେମିତି କ'ଣ ଯଦି ସେମିତି କ'ଣ ଚିଠି ହୁଏ କି ଗୋଟେ କଥା ଏଇଟା ଗୋଟେ ମାନେ କ'ଣ ଯେ ଆମେ ଦେଖ ଚିଠିଟେ ହେଇଥାନ୍ତା ତ ମୁଁ ଯେଉଁ ଜାଗାରେ ଥିଲି ସେ ଜାଗାରେ ମୋତେ ପହଞ୍ଚିଥାନ୍ତା ନହେଲେ ଘରକୁ ପହଞ୍ଚିଥାନ୍ତା ତ କିଏ ହେଲେ ଜାଣିପାରିଥାନ୍ତେ କି ଅମୁକ ଡେଟ୍ରେ ଗୋଟେ ଚିଠିଟେ ହେଇଛି ଆଉ ଏଇଠି ପହଞ୍ଚିବାର ଅଛି ଆଉ ନିଜେ ନିଜେ ଆଲୋଚନା କରିକି ଗୋଟେ ଡେଟ୍ଟି ପକାଇ ଦେଇଛନ୍ତି ତ ଅବଭିୟସ୍ ମୋତେ ବହୁତ ହାରାସ ହେଉଛି ଆଉ ଆସିଲା ପରେ ଦେଖନ୍ତୁ ସେ 14 ତାରିଖରେ ଅଛି କାହିଁକି ମୁଁ ଫୋନ 4-5 ଥର ଯେତେବେଳେ କଲି ଆଉ ମ୍ୟାଡ଼ାମର ନମ୍ବରଟା ମାଗିଲି ତ ସେଇ ଟାଇମ୍ରେ ଚେକ୍ କାହିଁ କରି ମୋତେ ଜଣେଇଲନି କି ଏତିକିଟାରେ ତୁମର ଅଛି ହେଲେ କି ତ ମୁଁ ଦେଖନ୍ତୁ ଏବେ ବହୁତ ହାରାସ ଅଛି ମୁଁ ଏବେ ମାନେ ଆମେ ବି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି ବାରମ୍ବାର ଆମେ ଆସୁଛୁ କିନ୍ତୁ ସେ ଜାଗା ସେ କୌଣସି ଜାଗାକୁ ସମ୍ମାନ କରୁନାହାନ୍ତି କେଜାଣି କାଲିକି ଦେଖାଯାଉ ଯଦି ଆସିବେନି ଆପଣ ଲାଗିବ କି ସେ ହାରାସମେଣ୍ଟ କରୁଛି ମୋତେ ବହୁତ ଡିଲେ କରିବାକୁ ଚାହୁଁଛି ହାରାସମେଣ୍ଟ କରିବାକୁ ଚାହୁଁଛି ହଉ ଦେଖାଯାଉ କାଲି ଯାହା ହେବ ନିହାତି ଭାବରେ ନିବେଦିତା ଆପଣ ଯାହା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କେଉଁଠି କେଉଁଠି ନା କେଉଁଠି ସେ ଯେଉଁ ଅଭିଯୋଗ କରୁଛନ୍ତି ମହିଳା କମିଶନଙ୍କ ତରଫରୁ ତାଙ୍କୁ ପ୍ରପର୍ ୱେରେ ଯେଭଳି ଭାବରେ ନୋଟିସ୍ କରିବା କଥା ଚିଠି କରିବା କଥା ସେମିତି କିଛି କରାଯାଏନି ଯାହାଫଳରେ କି 14 ତାରିଖ ଯଦି କହିବ ଗତକାଲି ଯାହା ଅଛି ଡେଡ୍ଲାଇନ୍ ଆସିବାର କିନ୍ତୁ ଯେହେତୁ ତାଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ପହଞ୍ଚିପାରିନି ଯେ ଯେଉଁଥିପାଇଁ ସେ ଆଜି ଆସିକି ପହଞ୍ଚିଛନ୍ତି ତାଙ୍କର ଯାହା ଅଭିଯୋଗ ରହିଛି ଯଦି ତାଙ୍କୁ ଠିକ୍ ରୂପରେ କୁହାଯାଇଥାନ୍ତା କି କେଉଁ ଜାଗାରେ ମାନେ କେତେବେଳେ କେଉଁ ସମୟରେ ହାଜର ହେବାର ଅଛି ବା ଦେଖା କରିବାର ଅଛି କେଉଁ ଦିନ ଦେଖା କରିବାର ଅଛି ବୋଧ ହୁଏ ସେ ଠିକ୍ ସମୟରେ ଆସିପାରିଥାନ୍ତା ଆଉ ଆଜି ଯେଭଳି ଆସିକି ଫେରିକି ଯାଉଛନ୍ତି ଏ ସମସ୍ୟାର ସମ୍ମୁଖୀନ ମଧ୍ୟ ତାଙ୍କୁ ହେବାକୁ ପଡ଼ିନଥାନ୍ତା ଏବଂ ସେ ମଧ୍ୟ ଯାହା କହୁଥିଲେ ସେ ବି ଆଶା କରିଛନ୍ତି ଦିନେଶ ଗତକାଲି କାଲି ଯେଭଳି ଭାବରେ ତାଙ୍କୁ ଦିଆଯାଇଛି କାଲି ସେ ଆସନ୍ତୁ ଏବଂ ପରସ୍ପର ଦୁଇ ଉଭୟ ପକ୍ଷର କଥାକୁ ନେଇ ଆଲୋଚନା କରାଯାଉ ଏବଂ ତା'ର ଯାହା ସମସ୍ୟା ରହିଛି ତା'ର ସମାଧାନର ନିଷ୍କର୍ଷ ବାହାରୁ ଆମେ ମଧ୍ୟ ସେ ଆଶା କରିବାନି।